ଭାଇ ଭଉଣୀମାନେ, ଗଛ ଆମର ବନ୍ଧୁ, ଜାଣିଛ କି ନାହିଁ? ଗଛରେ ବିଭିନ୍ନ ପ୍ରକାର ଫୁଲ ଫଳ ହେଇଥାଏ, ଯେଉଁଟାକି ଆମକୁ ଅତି ଭଲ ଲାଗିଥାଏ। ଗଛ ସବୁ ଦେଖିବା, କେତେ ବଡ଼ ବଡ଼ ଗଛ ଅଛି। ଏଇ ଗଛ ତଳେ ସୁଶୀତଳ ଛାୟା ଦେଇଥାଏ। ଗଛ ତଳେ ବସିଲେ ବେଶୀ ଭଲ ଲାଗିଥାଏ। ଗଛ ହେଉଛି ଆମର ବନ୍ଧୁ। ଆମେ ବି ଘରେ ବାଡ଼ିଆଡ଼େ ଗୋଟିଏ ଗଛ ଲଗେଇବା। ଯଦି ଘରେ ବାଡ଼ିପଟେ ଜାଗା ନଥିବ, ତାହେଲେ କଡ଼ୁଆରେ ମଧ୍ୟ ଗୋଟିଏ ଗଛ ଲଗେଇବା ଆଉ ସେ ଗଛର ପ୍ରତିଦିନ ଆମେ ଯତ୍ନ ନେବା। ଗଛ ଆମକୁ ସୁସ୍ୱାଦୁ ଫଳ ଦେଇଥାଏ, ଫୁଲ ମଧ୍ୟ ଦେଇଥାଏ। ଆମ ପରିବେଶକୁ ସୁନ୍ଦର କରିଥାଏ ଗଛ। ଆମେ ଯେଉଁ ପ୍ରଶ୍ୱାସରେ ବାୟୁ ଗ୍ରହଣ କରୁଥାଉ, ସେହି ବାୟୁ ସିଏ ଆମକୁ ଦେଇଥାଏ। ଆମର ଭାରି ଉପକାରୀ କରିଥାଏ ଗଛ। ତେଣୁ ଆମର ଗଛ ହେଉଛି ବନ୍ଧୁ। ଦେଖିବା ଗଛ। ଦେଖିବା ଗଛକୁ। ଗଛ ବାଡ଼ି ପଟେ ବି ଆମେ ଏମିତି କଡ଼ୁଆରେ ଲଗେଇ ପାରିବା। ଆମ ଘରେ ମଧ୍ୟ ଆମେ ନିଜେ ଗଛ ଲଗେଇ ତା'ର ପ୍ରତିଦିନ ପାଣି ଦେଇ ତାକୁ ଯତ୍ନ ନେବା, ସେ ଆମକୁ ଫୁଲ ଫଳ ଦେବ। ବର୍ତ୍ତମାନ ମୁଁ ଗୋଟିଏ ଗଛ ଲଗାଇବି, ତୁମମାନେ ସେଇ ଗଛକୁ ଦେଖିବ। ବର୍ତ୍ତମାନ ମୁଁ ଗୋଟିଏ ଗଛ ଲଗାଉଛି। ମାଟି ଭିତରେ ଏମିତି ଚେର ତାର ଦେଇଦେବ ଆଉ ଚାରିପଟର ମାଟିକୁ ଏମିତି ଚାପିଦେବ। ତାପରେ ପ୍ରତିଦିନ ତୁମେ ପାଣି ଦେବ। ଗଛର ମଝିରେ ଦେବ ନାହିଁ, ଚାରିଆଡ଼େ ଦେବ। ଏମିତି ପ୍ରତିଦିନ ଆମେ ଗଛରେ ପାଣି ଦେବା ଆଉ ଗଛର ଯତ୍ନ ନେଲେ ସେ ଆମର ବହୁତ ଉପକାରରେ ଆସିଥାଏ ଏବଂ ଗଛ ଆମର ବନ୍ଧୁ। ପ୍ରତ୍ୟେକ ଗଛରେ ଆମେ ଏମିତି ପାଣି ଦେଇଦେବା। ଆମେ ବି ଗୋଟିଏ ସମସ୍ତେ ଗଛ ଲଗେଇ ତାର ଯତ୍ନ ନେବା।